ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଓ କୋଭିଡ୍ କଟକଣା ନିୟମ ପାଳନକୁ ନେଇ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ କୋଭିଡ୍ ପ୍ରୋଟୋକଲ୍କୁ ପାଳନ କରି ରାଜନୈତିକ ଦଳ ତଥା ସ୍ୱାଧୀନ ପ୍ରାର୍ଥୀମାନେ କିପରି ନିର୍ବାଚନରେ ଭାଗ ନେଇପାରିବେ ଏବଂ ସେମାନଙ୍କର ପ୍ରଚାର ପ୍ରସାର କରିପାରିବେ ତାହା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ନିରପେକ୍ଷ ଏବଂ ଅବାଧରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିପରି ଶେଷ ହେବ ଏବଂ ନିର୍ବାଚନ ଆଚରଣ ବିଧି ଓ କୋଭିଡ୍ କଟକଣାକୁ ପାଳନ ପାଇଁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ର ପ୍ରକାଶ କରିଛନ୍ତି। ଅପରପକ୍ଷେ ଗ୍ରାମାଞ୍ଚଳଗୁଡ଼ିକରେ ଶାସକ ଦଳର ବିଭିନ୍ନ ଯୋଜନାର ବ୍ୟାନର ଫଳକଗୁଡ଼ିକୁ ଏବେ ଯାଏ ହଟାଯାଇ ନଥିବାରୁ ବିରୋଧୀ ଦଳ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ସମେତ ବିଜେଡ଼ି, କଂଗ୍ରେସ, ବିଜେପି, ଆପ୍, ସିପିଆଇଏମ୍ ସହ ଅନ୍ୟ ରାଜନୈତିକ ଦଳର ନେତା ତଥା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଜି ଆମେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ସେ ପରିପ୍ରେକ୍ଷୀରେ ଆଜି ସମସ୍ତ ରାଜନୀତି ଦଳର ପ୍ରତିନିଧିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଗୋଟିଏ ବିଶେଷ ସଭା ପାଇଁ, ଯେଉଁଥିରେ କି ମେନ୍ଲି କୋଭିଡ୍ ପ୍ରୋଟୋକଲ୍କୁ କେମିତି ଫଲୋ କରିକିରି ସେମାନେ ତାଙ୍କର ନିର୍ବାଚନରେ ଭାଗ ନେଇପାରିବେ ଏବଂ କେମିତି ତାଙ୍କର ପ୍ରଚାର ଆଦି କରିପାରିବେ ତାହା ସମ୍ବନ୍ଧୀୟ ଯାହା ବି କୋଭିଡ୍ କଟକଣା ଅଛି ସେ ବିଷୟରେ ତାଙ୍କୁ ଆମେ ସେନ୍ସିଟାଇଜ୍ କରିବାକୁ ଚାହୁଁଥିଲୁ ଏବଂ ଦ୍ୱିତୀୟତଃ ନିର୍ବାଚନ ଆଚରଣ ବିଧି ସମ୍ବନ୍ଧରେ ମଧ୍ୟ ତାଙ୍କୁ ଆମେ ସୂଚନା ଦେଲୁ ଏବଂ ତାକୁ ମାନିକି ସେମାନେ କେମିତି ଗୋଟେ ନିରପେକ୍ଷ ଏବଂ ସୁରକ୍ଷିତ ତ୍ରିସ୍ତରୀୟ ନିର୍ବାଚନ ହୋଇପାରିବ ସେ ବିଷୟରେ ତାଙ୍କୁ ଆମେ ସଚେତନ କରାଇବୁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।